ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ରେସିପିରେ। ଆଜି ଆମେ କରିବା ଛୁଙ୍କ ପଖାଳ। ଛୁଙ୍କ ପଖାଳ ପାଇଁ ମୁଁ ଫାଷ୍ଟ ନେଇଯାଇଛି କିଛି ଭାତ। ଗୋଟେ ଦିନ ପୂର୍ବରୁ ଆମେ ଭାତକୁ କରିକି ପାଣି ପୁରେଇକି ରଖିଦେଇଥିବା। ଆଉ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇଦେଲି, ସେଥିରେ ସୋରିଷ ତେଲ ନେଲି ଛୁଙ୍କ ପାଇଁ ଆମେ। ତା ଦେହରେ କିଛି ଦୁଇଟା ଲଙ୍କା, ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଟିକିଏ ହୋଇସାରିଲା ପରେ ଯେଉଁ ରଖିଥିଲେ ସୋରିଷ ଆଉ ଜିରାକୁ ପକାଇଦେଲି। ସୋରିଷ ଜିରା ଫୁଟିଗଲା ପରେ ମୁଁ ରଖିଥିଲି କାଟିକି ଅଦା ଟିକିଏ। ଅଦା ଟିକିଏ ହୋଇସାରିଲା ପରେ ମୁଁ ରସୁଣ ଟିକିଏ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ଏବେ ପକାଇଦେବା। ଟିକିଏ ରସୁଣକୁ ଭାଜିଦେବା। ରସୁଣ ଟିକିଏ ଭାଜି ହୋଇସାରିଲା ପରେ ଭୃସଙ୍ଗ ପତ୍ର ରଖିଛି, ଭୃସଙ୍ଗ ପତ୍ର ପକାଇଦେବି। ଭୃସଙ୍ଗ ପତ୍ରକୁ ବି ଟିକିଏ ସମୟ ଭାଜିଦେବା। ଭୃସଙ୍ଗ ପତ୍ର ହୋଇସାରିଲା ପରେ ଆମେ ଛୁଙ୍କଟା ଡାଇରେକ୍ଟ ପଖାଳରେ ଆଡ଼୍ କରିବା। ଏଥିରେ ଆପଣ ଚାହିଁଲେ ବି ଅରୁଆ ପଖାଳ ବି ନେଇପାରିବେ। ସେମିତି ସେମ୍ ପ୍ରୋସେସ୍ରେ ଗୋଟେ ଦିନ ପୂର୍ବରୁ କରିକି ଭାତ କରିକି ପାଣି ପୁରେଇକି ରଖିଦେବେ। ଦେଖନ୍ତୁ, ମୋ ଉଷୁନା ହାତଟାରେ ମୁଁ ଛୁଙ୍କଟା ଏବେ ପକାଇଦେବି। ଛୁଙ୍କ ହୋଇଗଲା, ଆଉ ତାକୁ ଗୋଳାଇଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଚାହିଁଲେ ବି ଏଠି ଦହି ବି ଆଡ଼୍ କରିପାରିବେ, ଆଉ ଲେମ୍ବୁ ବି ଆଡ଼୍ କରିପାରିବେ। ମୁଁ ଯେହେତୁ ଗୋଟେ ଦିନ ପୂର୍ବରୁ ଭାତଟାରେ ପାଣି ପୁରେଇକି ରଖିଥିଲି, ଟିକିଏ ଖଟା ହୋଇଯାଇଛି, ସେଥିପାଇଁ ମୁଁ ଲେମ୍ବୁ କି ଦହି ଆଡ଼୍ କରିନି। ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୋର ହୋଇଗଲା ଛୁଙ୍କ ପଖାଳ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ନିହାତି ଘରେ ଟ୍ରାଏ କରିବେ। ଆଉ ଖରାଦିନ ବି ଆସିଲାଣି, ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଆପଣମାନଙ୍କୁ କେମିତି ଲାଗିଲା ଛୁଙ୍କ ପଖାଳ। ମୁଁ ଛୁଙ୍କ ପଖାଳ ସହିତ ଆଜି ଖାଇଛି ଆଳୁ ଭର୍ତ୍ତା ଜରା ଆଉ ଗୋଟା ବଢ଼ି ଭାଜିକି ନେଇଥିଲି ଖାଇଛି। ଆପଣମାନଙ୍କୁ ଛୁଙ୍କ ପଖାଳ ସହିତ କ'ଣ କ'ଣ ଭଲ ଲାଗିଥାଏ ଖାଇବାକୁ ସାଇଡ଼୍ ଆଇଟମ୍ ନିହାତି କମେଣ୍ଟରେ କହିବେ। ଆଉ ଆପଣଙ୍କୁ ଛୁଙ୍କ ପଖାଳ ଭଲ ଲାଗେ ନାହିଁ ନିହାତି କହିବେ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହୁଛି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ରେସିପିରେ। ଧନ୍ୟବାଦ। ଜୟ ଜଗନ୍ନାଥ।